ମକର ସଂକ୍ରାନ୍ତିରେ ଆପଣମାନଙ୍କର ଶୁଭ ମନାସି ମୋର ଆଜି ଏ ଭିଡ଼ିଓଟି ଦେଖନ୍ତୁ। ଆମ ଘରର ଆଜି ସଦସ୍ୟମାନେ କ'ଣ ସବୁ କରୁଛନ୍ତି। ଦିବ୍ୟା ଆଜି ଆସିନି ବୋଲି ମୋ ଝିଅ ଆଜି ଘର ପୋଛିଦେଲା। ମୁଁ ତା ଭିଡ଼ିଓ କଲି ବୋଲି କହୁଛି, ଆଏ, ମୋ ଭିଡ଼ିଓଟା କାହିଁ କରୁଛୁ? ତାପରେ ମୋ ପୁଅ ଦେଖନ୍ତୁ, ସେ ଦିନ ରାତି ଖାଲି ପଢ଼େ, ଆଉ କ'ଣ କରେ ନାହିଁ, କିନ୍ତୁ ପଢ଼େ। ଆଉ ଇଏ ହେଉଛି ଆମର ଲିସା। ଲିସା ତାର ବର୍ତ୍ତମାନ ସିଡ଼ି ପାହାଚ ଦିବ୍ୟାର କାମ କରୁଛି। ସେ ଦିବ୍ୟା କାମ ଦିବ୍ୟା ବଦଳରେ ବର୍ତ୍ତମାନ କରୁଛି କିଏ? ଆମର ଲିସା। ଲିସା ତାର ସିଡ଼ି ପାହାଚ ସବୁ ପୋଛାପୋଛି କରୁଛି। ଆଉ ମୋ ଦ୍ୱାରା ତ ଏ କାମ ସବୁ ହେଇପାରୁନି, ମୋ ଗୋଡ଼ ହାତ ଯେହେତୁ ବିନ୍ଧୁଛି। ଆଉ ପୋଛାପୋଛି କଲା ଭିତରେ ମୁଁ କହିଲି, ନେ ନେ, ଏତେ କାମ କଲୁଣି, ଚା ଟିକେ ପିଇ। ସିଏ ହସିକିରି କହୁଛି, ଅପା ଭିଡ଼ିଓ କରିଥିଲେ। ସାଇରାମର ଭିଡ଼ିଓଟା ମୁଁ ଲୁଚି ଲୁଚିକି ଦେଖନ୍ତୁ ଦୂରରୁ କରୁଥିଲି। ସେ ପଢ଼ାରେ ବ୍ୟସ୍ତ। ଆଉ ଆମ ଝିଅ ଏଠି ଖାଉଥିଲା, ପ୍ଲସ୍ ପଢ଼ୁଥିଲା ମୋବାଇଲରେ। ଆଉ ତାପରେ ମୋ ଝିଅକୁ ମୁଁ କ'ଣ କଲି, ସେ ତ ଚା ପିଇଲାନି, ତାକୁ ମୁଁ ଟିକେ ଗରମ ପାଣି ଦେଇଦେଲି, ନେ ପିଇଦେ। ରାତିରେ ଠକମାନେ କେହି ଖାଇନଥିଲେ, ସବୁ ରୁଟି ଭଜା ବଳିକିରି ଥିଲା। ମୁଁ କହିଲି, ନଷ୍ଟ କାହିଁକି ହେବ, ଆକୁ ଘିଅ ଦେଇକିରି ସେକୁଛି ଆଉ ସେକି ଦେଉଛି, ଆଉ ଏଇ ତମେ ଏଇ ରୁଟି ଭଜାକୁ ଆଜି ଖାଅ। ସମସ୍ତେ ଅବଶ୍ୟ ମନା କରୁଥିଲେ, ଜୋର ଜବରଦସ୍ତି କଲି, ସବୁ ହଁ ମାରିଲେ। ଆଉ ସେଇ ରୁଟି ଭଜାକୁ ଆଜି ଖାଇଲେ ସକାଳୁ। ଆଉ ତା ସାଙ୍ଗରେ ଟିକେ ଆଡ଼ିସନାଲ୍ ଗୋଟେ ମିଠା ଦିଆଗଲା, କାହିଁକିନା ମିଠା ଟିକେ ହେଲେ ହୁଏତ ସେମାନେ ଏଇ ଭଜା ଆଉ ରୁଟି ସହିତ ଖାଇନେବେ। ଖାଇବା ପିଇବା ସେମାନଙ୍କର ଦେଇକିରି ଆଉ ତାପରେ ମୁଁ କହିଲି, ଅଲଗା କାମ କରିବା। ମୁଁ ଯେହେତୁ ଆଜି ଗୋଟେ ଏଇ ଛୋଟ ଭିଡ଼ିଓଟି, ମୁଁ କହିଲି ଦେଖିବା, ଆଜି ଟିକେ ଭିଡ଼ିଓଟା ଲଙ୍ଗ୍ କରିବି ଆଉ ମୋ ସାଙ୍ଗମାନଙ୍କ ପାଖରେ ସେୟାର କଲେ ହୁଏତ ଆଜି ଦିନରେ କିଛି ସମୟ ମୁଁ ସେମାନଙ୍କୁ ମୁଁ ସେୟାର କରିବି। ଆଉ ତାପରେ ମୋ ପୁଅକୁ ଧରେଇ ଦେଲି ଖାଇବା, ନେ ବାବୁ, ତୁ ତ ପଢ଼ୁଛୁ, ଯାହା କରୁଛୁ ଖାଇଦେ। ଆଉ ଝିଅ ବର୍ତ୍ତମାନ ଗାଡ଼ି ଚାବି ଧରିକିରି ଆଉ ତା ଭଉଣୀକି ଧରିକିରି ଚାଲିଲା, ଗୋଲ୍ଡକୁ ଧରିକି, ଗାଡ଼ି ଧରିକି ଆଣିବା ପାଇଁ ଫୁଲ। କାହିଁକି ନା ଆଜି ତ ମକର ସଂକ୍ରାନ୍ତି, ଟିକେ ଠାକୁରଙ୍କୁ ଫୁଲ ଦେଇକିରି ପୂଜା କରିବା, ସେ ପାଇଁ ଦୁଇ ଭଉଣୀ ଚାଲିଲେ ସ୍କୁଟି ଧରିକିରି। ଆଉ ସେମାନେ ଫୁଲ ନେଇକି ଆସିବା ଭିତରେ ମୁଁ କହିଲି, ହଉ ଯାଅ ତମେ, ଫୁଲ ନେଇକି ଆସିଲେ ଆମେ ଦୁଇ ଜଣ ପୂଜା କରିବୁ। ଆଉ ଯେହେତୁ ଗୋଲ୍ଡ ଭଲ ଗାଡ଼ି ଚଲା ଶିଖିନି, ଆଗରେ ବସିକି ଟିକେ ଗାଡ଼ି ଚଲେଇବ ବୋଲି କହିଲା। ଆଉ ତାକୁ ତା ଭଉଣୀ ତାକୁ ପଛରୁ ଗାଇଡ଼ କଲା। ଦୁଇ ଭଉଣୀ ଚାଲିଲେ ଗାଡ଼ି ଧରିକିରି ଫୁଲ ଆଣିବା ପାଇଁ। ଆଉ ତା ମୁଁ କ'ଣ କଲି, ମୋର ମେସିନ୍ ଚଲେଇଥିଲି, କପଡ଼ା ସବୁ ବାହାର କଲି। ମୁଁ କହିଲି, ମୁଁ ବି ତ କିଛି କାମ କରିଦିଏ, ମିଳିମିଶିକିରି କାମ କରିଦେଲେ ହୁଏତ ସେ କାମ ଗୁଡ଼ା ହାଲକା ହେଇଯାଏ। ସତ କଥା, ଯାହା ଘରେ ଝିଅଟିଏ ଥାଏ, ସେ ଘରଟା ନା ବହୁତ ସୁନ୍ଦର ଆଉ ସେ ଘର ହସି ଉଠେ। ସତ କଥା, ଯେଉଁ କୁହାଯାଇଛି କନ୍ୟା ହେଉଛି ରତ୍ନ, ସେଟା ତ ନିଶ୍ଚିତ। କାହିଁକି ନା ଏଇ ପୁଅମାନଙ୍କ ଦ୍ୱାରା ମୁଁ ଯାହା ଭାବେ କିଛି କାମ ହୁଏନି। ଆଉ ଝିଅମାନେ ବୋଲି ହେଇ କେତେ କାମରେ ସେମାନେ ସାହାଯ୍ୟ କରୁଛନ୍ତି, ହେଲ୍ପ କରିଦେଉଛନ୍ତି। ତାପରେ ମୁଁ କପଡ଼ା କାଚିକିରି ଗଲି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ଶୁଖେଇବା ଭିତରେ ବାହାରର ସିନେରୀଟା ମୋତେ ତ ବହୁତ ଭଲ ଲାଗିଲା। ନଜାରା ଏତେ ସୁନ୍ଦର ଥିଲା, ମୁଁ ଆପଣଙ୍କୁ ଟିକେ ସେଠୁ ଭିଡ଼ିଓ କରିକିରି ଦେଖେଇଦେଲି। ଇଏ ହେଉଛି ଆମର ଯେଉଁ ସମ୍ବଲପୁର ଭିଉ। ଦେଖନ୍ତୁ କେତେ ସୁନ୍ଦର ସକାଳୁ ସକାଳୁ ଦେଖାଯାଉଛି। ଆଉ ଏଇଟା ଯେଉଁ ଦୂରରେ ଦେଖାଯାଉଛି, ଏଇଟା ଆମର ଡିଅର୍ ପାର୍କ। ଗୋଟେ ଛୋଟ ପାହାଡ଼ ଉପରେ ହେଉଛି ଡିଅର୍ ପାର୍କ। ଆଉ ସେପଟରେ ଫାଷ୍ଟ ଯେଉଁ ଦେଖେଇଲି, ଅବଶ୍ୟ ସେ ଭିଡ଼ିଓଟା ବେଶୀ ସମୟ ମୁଁ ରହିଲାନି, ମୁଁ ଦେଖେଇ ପାରିଲିନି। ଆଉ ସେପଟରେ ଆମର ବୁଢ଼ାରଜା ପାହାଡ଼। ବୁଢ଼ାରଜା ପାହାଡ଼ ଉପରେ ଆଉ ଦେବଦେବ ମହାଦେବଙ୍କର ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି। ଆଉ ମୁଁ ଗୋଟେ ଗଛ ଯେଉଁ ଲଗେଇଥିଲି, ଫୁଲ ହଉ କି ନ ହଉ, ଟିକେ ପାଣି ନଦେଲେ ଗଛଟା ତ ଭଲ ଲାଗିବନି। ମୁଁ ଟିକେ ପାଣି ଦେଇଦେଲି। ଆଉ ତାପରେ ଆସିକିରି ଗାଧୋଇ ପାଧୋଇକି ପୂଜା କରିବା ପାଇଁ ବାହାରିଲି। ପ୍ରଥମେ ଲିସା ପୂଜା କରୁଥିଲା ଆଉ ତା ପୂଜାକୁ ମୁଁ ଟିକେ ଭିଡ଼ିଓ ବନେଇକିରି ଆପଣମାନଙ୍କୁ ସେୟାର କରିଦେଲି। ଆଉ ଏବେ ମୋର ପୂଜା ସରିଗଲା। ପୂଜା ସରିଗଲା ପରେ ଆମେ ମାନେ ଲଞ୍ଚ କରିସାରିଲା ପରେ ରୋଷେଇ କଲୁ। ଆଉ ମୁଁ ଆଜି ରୋଷେଇ କଲାବେଳେ ମୁଁ ବଡ଼ି ଦୁଇଟା ଭାଜିଲି, ଚୁରି ଦେବି, ଆଉ ଟିକେ ଅରୁଆ ଭାତ ବସେଇଦେଲି। ଆଉ ଅରୁଆ ଭାତକୁ ମୁଁ କ'ଣ କଲି, ଟିକେ ସେଥିରେ ଲେମ୍ବୁ ଚିପୁଡ଼ି ଦେଲି। ଆଉ ଆପଣମାନେ ବି ଦେଖିବେ, ଲେମ୍ବୁ ଟିକେ ଚିପୁଡ଼ି ଦେବେ ଆଉ ଲୁଣ ଟିକେ ଦେଇଦେବେ, ଦେଖିବେ ଭାତଟା ଗୋଟା ଗୋଟା ରହିବ ଆଉ ଭଲ ସ୍ୱାଦିଷ୍ଟ, ମାନେ ବହୁତ ଭଲ ଲାଗିବ ଭାତଟା ଖାଇଲା ବେଳେ। ଆଉ ତାପରେ ଲାଷ୍ଟରେ ଟିକେ ଘିଅ ଦେଇଦେବେ ଭାତରେ। ଆଉ ଲିସା ଏଠି ବନେଇ ଦେଇଥିଲା ଅରୁଆ ଭାତ ପାଇଁ ମୁଗ ଡାଲି ଡାଲମା। ଆଉ ତା ଡାଲମାଟା ବି ବଢ଼ିଆ ହେଇଥିଲା, ଆଉ ଦହି ବାଇଗଣ। ଆଉ ଏଇ ଭିତରେ ମୁଁ ତାପରେ ସିଏ ସେଇଠୁ କ'ଣ, ତାକୁ ଟିକେ ଥଣ୍ଡା ଲାଗୁଥିଲା, ମୁଣ୍ଡରେ ସ୍କାର୍ଫ ଭିଡ଼ିକିରି ରୋଷେଇ କରୁଥିଲା। ମୁଁ ଭିଡ଼ିଓ କରୁଥିଲି ବୋଲି ସିଏ ହସି ହସିକିରି କହୁଥିଲା, ଅପା ମୋ ଭିଡ଼ିଓ କରୁଛନ୍ତି ଏମିତି। ମୁଁ କହିଲି, କିଛି ନାହିଁ, ଚଳିବ, ସବୁ ଠିକ୍ ଚାଲିଛି। ତାପରେ ଦେଖନ୍ତୁ ଆଜି ଆମର ଖାଇବାଟା କ'ଣ। ଦହି ବାଇଗଣ ସହିତ ଡାଲମା, ତା ସାଙ୍ଗରେ ଅରୁଆ ଭାତ ଆଉ ବଡ଼ି ଚୁରା। ବାସ୍, ଆଜି ଥିଲା ଆମର ମଧ୍ୟାହ୍ନ ଭୋଜନରେ, ମାନେ ଲଞ୍ଚରେ ଏଇଟା ଖାଇବା। ଆଉ ଆମର ଏ ଖାଇବା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମ ଖାଇବା ପ୍ରସ୍ତୁତ ହେଇଗଲା। ଏବେ ଆମେ ଖାଇବାକୁ ଯାଉଛୁ। ଆଉ ଆଜି ଦିନର ଭିଡ଼ିଓ ଆପଣଙ୍କୁ ଦେଖେଇଲି, ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚିତ ମୋତେ ଜଣେଇବେ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ।